ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଆଜି ବିଦ୍ୟାଳୟ ଖୋଲିଛି ଏବଂ ନବମ ଶ୍ରେଣୀ ପିଲାଙ୍କର ଯେଉଁ ସ୍କୁଲ ରହିଛି ଆଜି ସେ ଖୋଲିଛି। ଆମେ ବର୍ତ୍ତମାନ ରହିଛୁ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ସାକ୍ଷୀଗୋପାଳଠାରେ, ଯେଉଁଠି ଆଜି ସ୍କୁଲ ଖୋଲିଲା ପରେ ପିଲାମାନେ ଆସିଥିଲେ ଏବଂ ସମସ୍ତେ ସାନିଟାଇଜର ହୋଇଥିଲେ, ମୁହଁରେ ମାସ୍କ ପିନ୍ଧିଥିଲେ, ଯାହା କଟକଣା ରହିଛି ତାକୁ ନେଇ ଆଜି ସକାଳ 8:30ରୁ ସ୍କୁଲ ଖୋଲିଥିଲା ଏବଂ 10:30 ସମୟରେ ସ୍କୁଲ ବର୍ତ୍ତମାନ ଛୁଟି ହୋଇଛି। ଆମ ସାଙ୍ଗରେ ସେ ସ୍କୁଲର କିଛି ବିଦ୍ୟାର୍ଥୀ ରହିଛନ୍ତି ଏବଂ ଶିକ୍ଷକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଆଜି କେମିତି ରହିଲା ପାଠପଢ଼ା, କେମିତି ଅନୁଭବ କଲେ ପିଲା, କ'ଣ କହିବେ। ଆଜି ଆପଣମାନେ ବର୍ତ୍ତମାନ ସ୍କୁଲକୁ ଆସିଲେ, ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ହୋଇଛି, ଆପଣ ଆଗରୁ ଅନଲାଇନ୍ରେ ପାଠ ପଢ଼ୁଥିଲେ, ଏଇଟା ଆଜି ସ୍କୁଲରେ ପଢ଼ିଲେ, କେମିତି ଅନୁଭବ କରୁଛନ୍ତି? ମୋ ନାଁ ଓମସ୍ୱସ୍ତି ତ୍ରିପାଠୀ। ଦୀର୍ଘ 8 ମାସ ପରେ ମୁଁ ସ୍କୁଲକୁ ଆସିଛି। ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଦେଖି ମୋର ବହୁତ ମନ ବହୁତ ଆନନ୍ଦରେ ପୁରି ଉଠୁଛି। ଏତେ ଦିନ ପରେ ଅନଲାଇନ୍ ପାଠପଢ଼ା ପରେ ଆସି ମୋତେ ବହୁତ ଆନନ୍ଦ ଲାଗୁଛି। ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ଯାହା ସେ କହିଲେ ଯେ ତାଙ୍କୁ ବହୁତ ଖୁସି ଲାଗୁଛି, ଆଜି ସ୍କୁଲରେ ପାଠ ପଢ଼ା ହେଉଛି, ଆଜି ସେମାନେ ସମସ୍ତେ ଏକାଠି ହୋଇଛନ୍ତି, ସ୍କୁଲକୁ ଆସିଛନ୍ତି ଏବଂ ସ୍କୁଲରେ ପାଠ ପଢ଼ୁଛନ୍ତି, ଆଉ ମଧ୍ୟ କିଛି ବିଦ୍ୟାର୍ଥୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କେମିତି ଆପଣଙ୍କୁ ଅନୁଭବ କରୁଛନ୍ତି? ଆଜି ସ୍କୁଲକୁ ଆସିଛନ୍ତି, ସବୁ ପିଲାଙ୍କ ସାଙ୍ଗରେ ଏକାଠି ବସିଲେ, ସମସ୍ତେ ଏକାଠି ହେଲେ, ପାଠ ପଢ଼ିବେ, ମାନେ ଆଜି ପାଠପଢ଼ା କେମିତି ହେଲା, ତାକୁ ନେଇ କ'ଣ କହିବେ? ଦେଖ, 8 ମାସ ପରେ ସ୍କୁଲ ଖୋଲିଛି, ପୂର୍ବରୁ ମଧ୍ୟ ଅନଲାଇନ୍ କ୍ଲାସ୍ ଚାଲିଥିଲା, ସାଙ୍ଗମାନଙ୍କ ସହିତ ବହୁତ ଦେଖାଇ ନଥିଲେ, ବହୁତ ଖୁସି ଲାଗୁ ସାଙ୍ଗମାନଙ୍କ ସହିତ ଦେଖା ହେଇକି ଏବଂ ଶିକ୍ଷକଙ୍କ ସହିତ ଦେଖା ହେଇ ବହୁତ ମଜା ଲାଗିଲା। ଅନଲାଇନ୍ କ୍ଲାସ୍ ପଢ଼ା ହଉଥିଲା, ଏବେ ସ୍କୁଲରେ ପଢ଼ି ବହୁତ ଖୁସି ଲାଗୁଛି। ସକାଳରୁ ଆଜି ଯେଉଁ ସ୍କୁଲ ଆସିଲ, ବର୍ତ୍ତମାନ କେମିତି ରହିଥିଲା ସ୍କୁଲ, ପ୍ରଥମ ଅନୁଭୂତି କେମିତି ରହିଥିଲା, କେମିତି ସିଷ୍ଟମ ରଖା ହେଇଥିଲା ଯେଉଁ କରୋନାକୁ ନେଇ କଟକଣା ରହିଛି, କ'ଣ ସିଷ୍ଟମ ରହିଛି ସ୍କୁଲ? ବହୁତ ଦିନ ପରେ ସ୍କୁଲ ଖୋଲିଛି, କରୋନାରେ ଆମେ ଆସିଲା ମାତ୍ରେ ସାନିଟାଇଜର ଦିଆଯାଇଥିଲା, ଆମେ ମଧ୍ୟ ମାସ୍କ ପିନ୍ଧିକି ସମସ୍ତେ ଆସିଛୁ, ମାସ୍କ ମଧ୍ୟ କଡ଼ାକଡ଼ି ହେଇଛି ସମସ୍ତଙ୍କ ପାଇଁ ଏବଂ ଆମେ ମଧ୍ୟ ସବୁ ପିରିୟଡ଼ ହୋଇଛି, ଆଜି ରୁଟିନ୍ ଦିଆଯାଇଛି, ଆର ଏଥରକୁ ଭଲ ରୁଟିନ୍। ଆଜି ତାଙ୍କର ଯାହା ସକାଳୁ କାର୍ଯ୍ୟକ୍ରମ ରହିଥିଲା, ଯେଉଁଭଳି ଭାବରେ ମାସ୍କ ପିନ୍ଧିବେ, ସାନିଟାଇଜ୍ ହେବେ, ସ୍କୁଲକୁ ଆସିଛନ୍ତି ଏବଂ ତାପରେ ସେମାନଙ୍କ ମଧ୍ୟରେ ଆନନ୍ଦ ଭରି ରହିଛି, ଖୁସିର ଲହରି ରହିଛି ଯେ ଆଜି ସ୍କୁଲକୁ ଆସିଲେ, ସମସ୍ତେ ଏକାଠି ହେଲେ, ଏକାଠି ବସି ପାଠ ପଢ଼ିଲେ ଏବଂ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଲା। ଅନଲାଇନ୍ ପାଠପଢ଼ା ପରେ ଆଜି ପ୍ରଥମେ ସେମାନେ ସ୍କୁଲକୁ ଆସିଛନ୍ତି ଏବଂ ଆମ ସାଙ୍ଗରେ ରହିଛନ୍ତି ସ୍କୁଲର ଶିକ୍ଷକ ଯିଏ ରହିଛନ୍ତି ଶ୍ରୀ ସତ୍ୟବାଦ ଦାସ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ କହିବା ଆଜ୍ଞା? ଆଜି ପିଲାମାନେ ସ୍କୁଲ ଆସିଲେ, ଆପଣଙ୍କୁ କେମିତି ଲାଗୁଛି ଆଜି ସ୍କୁଲ ଖୋଲିଲା, ପିଲାମାନେ ଆସିଲେ, ଆଜି କେଉଁ କେଉଁ ପ୍ରକ୍ରିୟାରେ ଆଜି ପାଠପଢ଼ା ହେଲା, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? ଆକ୍ଚୁଆଲି କୋଠାରୀ କମିଶନ ଅନୁଯାୟୀ ଦି ଡେଷ୍ଟିନି ଅଫ୍ ଇଣ୍ଡିଆ ଇଜ୍ ମେଡ୍ ଇନ୍ ଦି ୱିଦିନ୍ ଦି ଫୋର୍ ୱାଲ୍ସ ଅଫ୍ ଦି ପ୍ରକୃତରେ ଅନଲାଇନ୍ ପାଠପଢ଼ା ହେଉ କି ଅନ୍ୟ ଯେକୌଣସି ପ୍ରକାରରେ ଆମେ ପାଠ ପଢ଼ାଉ, କ୍ଲାସ୍ ରୁମ୍ ଟିଚିଂ ଇଜ୍ ଇନେଭିଟେବୁଲ। କ୍ଲାସ୍ ରୁମ୍ ଟିଚିଂ ନିହାତି ପିଲାଙ୍କ ପାଇଁ ଆବଶ୍ୟକ। ଆଜି ପିଲାମାନଙ୍କ ପାଇଁ ସ୍କୁଲ ଖୋଲିଛି, କ୍ଲାସ୍ 9ର ପିଲାମାନଙ୍କ ପାଇଁ, କ୍ଲାସ୍ 10 ପିଲା ଆଗରୁ ଆସୁଥିଲେ, ଯଥାରୀତି ଯେମିତି SOP ଅନୁଯାୟୀ ପିଲାଙ୍କୁ ସାନିଟାଇଜ୍ କରାଯାଇଥିଲା, କ୍ଲାସ୍ ରୁମ୍କୁ ମଧ୍ୟ ସାନିଟାଇଜ୍ କରାଯାଇଥିଲା। ଏହା ଆମ ସ୍କୁଲଟି ଆଗରୁ କରୋନା ହସ୍ପିଟାଲ ଥିଲା, ଅସ୍ଥାୟୀ ହସ୍ପିଟାଲ ହୋଇଥିବାରୁ ତା ପୂର୍ବରୁ ମଧ୍ୟ ଆମେ ସାନିଟାଇଜ୍ କରିଥିଲୁ, ପିଲାଙ୍କୁ SOP ଅନୁଯାୟୀ ଯାହା ଯେମିତି ପ୍ରସ୍ତୁତ କରିବା କଥା ପ୍ରସ୍ତୁତ କରାଯାଇଛି। ଆଜି ପିଲା ଭଲ ରେସ୍ପଣ୍ଡ କରିଛନ୍ତି, ମୋର ଦେନ୍ 50 ଷ୍ଟୁଡ଼େଣ୍ଟସ୍ ଆଟେଣ୍ଡ କରିଛନ୍ତି ଆଜି କ୍ଲାସ୍, ଏବଂ ଆଶା କରୁଛି କାଲିଠାରୁ ଆହୁରି ଅଧିକ ପିଲା ଆସିବେ ଏବଂ ପିଲାଙ୍କର ନିଶ୍ଚିତ ଭାବରେ ଭଲ ହେବ। ନିଶ୍ଚିନ୍ତ ଭାବରେ କହିବାକୁ ଗଲେ ଆମେ ସିଧାସଳଖ ଚିତ୍ର ଦେଖିଲେ ଯେ କେଉଁଭଳି ଭାବରେ ଆଜି ସ୍କୁଲ ଖୋଲିଛି, ସ୍କୁଲକୁ ପିଲାମାନେ ଆସିଛନ୍ତି, ଆଜି ପାଠପଢ଼ା ହୋଇଛି, ନିଶ୍ଚିନ୍ତ ଭାବରେ ପିଲାମାନଙ୍କ ମନରେ ଏକ ଉତ୍ସାହ ରହିଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।